ନମସ୍କାର ଓଡ଼ିଶାବାସୀ। ଆଜି ହେଉଛି 22 ଅଗଷ୍ଟ ଗୁରୁବାର। ଆଜି ରହିଛି ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରି ଶେଷ ଯାଏଁ ଦେଖନ୍ତୁ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ମଧ୍ୟ ଗୋଟିଏ ଲେଖାଏଁ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଓଡ଼ିଶାରେ ଏବେ 6ଟି ନୂଆ ରେଳ ଲାଇନ ପ୍ରକଳ୍ପ ହେବ। ଆଉ ସେଥିପାଇଁ ରାଷ୍ଟ୍ରପତି କି ଭେଟିଛନ୍ତି ରେଳମନ୍ତ୍ରୀ। ଓଡ଼ିଶାର ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ରାଜ୍ୟର 6ଟି ନୂତନ ରେଳ ଲାଇନ ପ୍ରକଳ୍ପ ମଞ୍ଜୁରୀ ସମ୍ପର୍କରେ ଅବଗତ କରାଇଛନ୍ତି। ଅର୍ଥନୈତିକ ଅଭିବୃଦ୍ଧି ତଥା ଓଡ଼ିଶାର ମାତ୍ରାଧିକ ଜନବହୁଳ ଜନଜାତି ତଥା ଆକାଂକ୍ଷା ଜିଲ୍ଲାକୁ ଅତ୍ୟାବଶ୍ୟକ ସେବା ଯୋଗାଇବାର ଏହି ପ୍ରକଳ୍ପ ପରିବର୍ତ୍ତନଶୀଳ ଏବଂ ଆଲୋକପାତ କରିଛନ୍ତି ରେଳମନ୍ତ୍ରୀ। ତେଣୁ କହିଛନ୍ତି ଯେ ଏବେ 6ଟି ନୂଆ ରେଳ ଲାଇନ ଓଡ଼ିଶାରେ ହେବ, ଯାହାକୁ ନେଇ ରାଷ୍ଟ୍ରପତିଙ୍କୁ ସେ କହିଛନ୍ତି। ଏବଂ ଏହି ପ୍ରକଳ୍ପ କାର୍ଯ୍ୟ ସମାପ୍ତ ହେବା ପରେ ରେଳ ଲାଇନଗୁଡ଼ିକ ଅର୍ଥନୈତିକ କାର୍ଯ୍ୟକଳାପକୁ ଅନୁକୂଳ କରିବ, ସାମଗ୍ରୀ ସେବା ପରିବହନ ଏବଂ କ୍ରିୟାଶୀଳ କରିବ ଏବଂ ଶିଳ୍ପ ଅଭିବୃଦ୍ଧି ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସାରା ରାଜ୍ୟରେ ବଜ୍ରଘାତରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ଜିଲ୍ଲା ବିଲରେ ଚାଷ କରୁଥିବା ବଜ୍ରପାତ ହୋଇଥିଲା। ଆଉ ଏଥିରେ 2 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆଉ ସେପଟେ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ସନ୍ଧ୍ୟା ଶାନ୍ତିସ୍ତୂପ ଧଉଳିରେ ମଧ୍ୟ ବଜ୍ରପାତ ହୋଇଛି। ବଜ୍ରପାତ ହୋଇ କ୍ଷୟକ୍ଷତି ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ମିଳିନଥିଲେ ମଧ୍ୟ ଶିଖରରେ ଲାଗିଥିବା ବିପଦ ସୂଚକ ରେଡ୍ ଲାଇଟ୍ ନଷ୍ଟ ହୋଇଯାଇଛି। ତେଣୁ ଶିଖରରେ ଥିବା ଅନ୍ୟ କିଛି କଳାକୃତି ନଷ୍ଟ ହୋଇଥିବା ଆଶଙ୍କା ମଧ୍ୟ କରାଯାଉଛି। ବର୍ଷା ପରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଯିବାରୁ ଘନ ଅନ୍ଧାରରେ ଅଧିକ କ୍ଷୟକ୍ଷତି ହୋଇଛି ଧଉଳି ଉପରେ, ଯାହା ଆଜି ସନ୍ଧ୍ୟା 6ଟାରେ ପ୍ରବଳ ମେଘ ପବନ ହୋଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ହଠାତ୍ ପ୍ରଚଣ୍ଡ ଶବ୍ଦ କରି ଏକ ବଜ୍ରପାତ ହୋଇଥିଲା, ଫଳରେ ଶାନ୍ତିସ୍ତୂପ ଶିଖର ଧୂଆଁମୟ ହୋଇଯାଇଥିଲା। କିଛି କ୍ଷଣ ସମଗ୍ର ଧଉଳିଗିରି ଥରି ଉଠିଥିଲା, ଯାହା ପ୍ରଭାବରେ ଲୋକ ମଧ୍ୟ କିଛି ସମୟ ପାଇଁ ଡରି ଯାଇଥିଲେ। ତେଣୁ ଏବେ ବଜ୍ରଘାତରେ ପାଖାପାଖି ଲୋକ ବହୁତ ମରୁଛନ୍ତି। ସେଥିପାଇଁ କି ଏମିତିଆ ପରିସ୍ଥିତିରେ ଘରେ ରହିବା ସବୁଠାରୁ ଭଲ। ଗଛ ତଳେ ବା ଖୋଲା ଆକାଶ ତଳେ ରହିବା ପାଇଁ ମନା କରାଯାଉଛି। ସେଠି ରହିଲେ ଅଧିକ ବଜ୍ରପାତ ଜନିତ ମୃତ୍ୟୁ ହୁଏ ବୋଲି କୁହାଯାଉଛି। ମଧ୍ୟାହ୍ନ ଭୋଜନ ସହାୟତା ରାଶି ଟଙ୍କାଏ ବଢ଼ିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଲେ। ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ସହାୟତା ରାଶି ବୃଦ୍ଧି କରାଯିବ। ମିଲ୍ ପିଛା ସହାୟତା 1 ଟଙ୍କା ବୃଦ୍ଧି ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ସେ କହିଛନ୍ତି ଦରଦାମ ବୃଦ୍ଧିକୁ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ ଦୀର୍ଘ ଦିନ ଧରି ମିଡ୍ ଡେ ମିଲ୍ ସହାୟତା ରାଶି ବୃଦ୍ଧି କରିବାକୁ ଦେଇ ଆସୁଥିଲା। ଆଉ ମିଡ୍ ଡେ ମିଲ୍‌ରେ କମ୍ ପଇସା ମିଳୁଥିବାରୁ ଏହାକୁ ନେଇ ସମୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଏହା ଶେଷରେ ସହାୟତା ରାଶି ପରିମାଣ ବୃଦ୍ଧି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ବଡ଼ ଖବର, ବିଧାନସଭାରେ କଂଗ୍ରେସ ଓ ବିଜେଡି ସଦସ୍ୟଙ୍କୁ ଦୋହଲା। ଅପରାହ୍ନ 4ଟା ଯାଏଁ ମୁଲତବୀ। ତେବେ 11:30ରେ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ହେଲେ ପୁଣି ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା ଦେଖିବାକୁ ମିଳିଥିଲା। ବାଚସ୍ପତି ପୋଡିୟମ୍ ନିକଟରେ କଂଗ୍ରେସ ଓ ବିଜେଡିର ସଦସ୍ୟମାନେ ହୋହାଲ୍ଲା ହୋଇଥିଲେ। ଟିକିଏ ମଦ ମୃତ୍ୟୁର ଏବଂ ଆର୍‌ଡିସି ସ୍ତରୀୟ ତଦନ୍ତ ଦାବି କରିଥିଲା ବିଜେଡି। ଏହାକୁ ଜନଜାତିଙ୍କ ସୁରକ୍ଷା ଦାବି କରି କଂଗ୍ରେସ ବିଧାୟକ ପୁଣି ହଟ୍ଟଗୋଳ କରିଥିଲେ। ତେଣୁ ଏହା ଫଳରେ ବାଚସ୍ପତି ଶୂନ୍ୟପାଳି ବାଧ୍ୟ ହୋଇ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ଆଜି ବିଧାନସଭାର ଦ୍ୱିତୀୟ ଦିନରେ ଗୃହକୁ ବିରୋଧୀଙ୍କ ହୋ-ହଲ୍ଲା ସହ ନାରାବାଜି ଯୋଗୁଁ ଅଚଳାବସ୍ଥା ଦେଖିବାକୁ ମିଳିଛି। ବଦଳିଲା ଯୁକ୍ତ 2 ପ୍ରଶ୍ନପତ୍ରର ଢାଞ୍ଚା। 80ରୁ 24 ମାର୍କ ରଖିଲେ ଏବେ ପାସ୍। 2025 ଯୁକ୍ତ 2 ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପ୍ରଶ୍ନପତ୍ର ଢାଞ୍ଚା ବଦଳିଛି। ଏଣିକି ବାର୍ଷିକ ପରୀକ୍ଷାରେ 100 ନମ୍ବର ନୁହେଁ, ବରଂ 80 ମାର୍କରୁ 25 ଯଦି ରଖିବେ ତାହେଲେ ନିଶ୍ଚିତ ପାସ୍ ବୋଲି କୁହାଯାଉଛି। ସେଥିରୁ 24 ମାର୍କ ରଖିଲେ ମଧ୍ୟ ପରୀକ୍ଷା ପାସ୍ ହୋଇପାରିବେ, ନହେଲେ ଫେଲ୍ ହୋଇ ବିବେଚନା କରାଯିବ। ବାକି 20 ମାର୍କ ଇଣ୍ଟରନାଲ ପରୀକ୍ଷା ହେବ। ସେଥିରେ ପରୀକ୍ଷାର୍ଥୀ ଯେତିକି ମାର୍କ ରଖିବେ ତାହା ମୋଟ ମାର୍କ ସହିତ ସଂଯୋଗ କରାଯିବ। ହେଲେ ଥିଓରି ମାର୍କ ସହ ମିଶ୍ରଣ କରାଯାଇ ପାସ୍ ଗଣାଯିବ ନାହିଁ ବୋଲି କୁହାଯାଉଛି। ଉଦାହରଣ ସ୍ୱରୂପ ଇଂଲିଶ, ଇତିହାସ, ରାଜନୀତି ବିଜ୍ଞାନ ମୋଟରେ 80 ମାର୍କର ପରୀକ୍ଷା ହେବ। ସେଥିମଧ୍ୟରୁ 24 ମାର୍କ ଅର୍ଥାତ୍ 30% ରଖିଲେ ଉତ୍ତୀର୍ଣ୍ଣ ହେବେ ବୋଲି କୁହାଯାଉଛି। 1 ନମ୍ବର ହାଟରେ ଆଳୁ ଚଢ଼ାଉ। 5 ବ୍ୟବସାୟୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଲେ।
ତେବେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ମୂଲ୍ୟ ଦିନକୁ ଦିନ ବଢୁଥିବାରୁ ଯୋଗାଣ ବିଭାଗ ଅଧିକାର ତତ୍ପରତା ପ୍ରଦର୍ଶନ କରିଛି। ଦୋକାନୀଙ୍କ ଉପରେ କଡ଼ା ନଜର ରଖିବା ସହିତ ବିଭିନ୍ନ ସ୍ଥାନରେ ବ୍ୟବସାୟୀଙ୍କୁ ତାଗିଦ ମଧ୍ୟ କରାଯାଉଛି। ତାପରେ ଦରର କୌଣସି ସୁଧାର ଆସୁନାହିଁ। ବାରମ୍ବାର ତାଗିଦ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଆଜି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଭୁବନେଶ୍ୱର ହୋଲସେଲ ମାର୍କେଟ ପରିଚିତ ୟୁନିଟ୍ 1 ହାଟ ଉପରକୁ ଚଢ଼ାଉ କରିଥିଲେ। ଏକ ଟିମ୍ 25 ଜଣରୁ ଆଳୁ ଦୋକାନ ଉପରେ ନଜର କରିଥିଲେ ଏବଂ 5 ଜଣ ବ୍ୟବସାୟୀଙ୍କ କାରଣ ଦର୍ଶାଅ ବୋଲି କହିଥିଲେ। ଚଢ଼ାଉ ସମୟରେ ଦେଖିବାକୁ ମିଳିଥିଲା ଯେ ଦୋକାନଗୁଡ଼ିକ ନେଣଦେଣ ସମୟରେ ରସିଦ ବାବଦରେ ସ୍ୱଚ୍ଛତା ଅବଲମ୍ବନ କରୁନାହାନ୍ତି। ହୋଲସେଲ ବ୍ୟବସାୟୀ ନିଜର ତାଙ୍କ ପାଖରେ ଥିବା 1000 କୁଇଣ୍ଟାଲ ଆଳୁ ଏବଂ କୁଇଣ୍ଟାଲ ପିଆଜ ରଖିପାରିବେ। ଏହାର ସମ୍ପୂର୍ଣ୍ଣ ବିବରଣୀ ବୋର୍ଡରେ ମରାଯାଇଛି। ମାତ୍ର ଏଭଳି କରାଯାଉନଥିବାରୁ ବ୍ୟବସାୟୀମାନେ 15 ଦିନ ଭିତରେ କାରଣ ଦର୍ଶାଅ ନୋଟିସର ଉତ୍ତର ଦେବାକୁ କୁହାଯାଇଛି। ଯଦି ସେମାନଙ୍କ ଉପରେ ସନ୍ତୋଷଜନକ ନ ହେବ ତେବେ ଦଣ୍ଡବିଧାନ କରାଯିବ ବୋଲି ଯୋଗାଣ ବିଭାଗର ଅଧିକାରୀ କହିଛନ୍ତି। ସବୁଠାରୁ ବଡ଼ ଖବର, ଅଣାୟତ୍ତ ହେଉଛି ଡେଙ୍ଗୁ। ଆକ୍ରାନ୍ତଙ୍କ ସଂଖ୍ୟା 700 ଟପିଲା। ମାନେ ଭାବନ୍ତୁ, ଜିଲ୍ଲାରେ ଭୋକୁଆ ଭଳି ଖେଳେଇଲାଣି ଡେଙ୍ଗୁ। ବିଶେଷ କରି ରାଉରକେଲାରେ ଡେଙ୍ଗୁ ଅଣାୟତ୍ତ ହେବାରେ ଲାଗିଛି। ରାଉରକେଲା ମହାନଗର ନିଗମ ଅଞ୍ଚଳ ଅପେକ୍ଷା ରାଉରକେଲା ଇସ୍ପାତ କାରଖାନା ଅନ୍ତର୍ଗତ ସେକ୍ଟର ଅଞ୍ଚଳରେ ସ୍ଥିତି ଉଦ୍ବେଗଜନକ। ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟରୁ 74% ହେଉଛନ୍ତି କେବଳ ଆରଏସପି ସହରାଞ୍ଚଳ ବାସିନ୍ଦା। ଏହା ବ୍ୟତୀତ ରାଉରକେଲା ସହର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 90% ରହିଛି ବୋଲି କୁହାଯାଉଛି। ତେଣୁ ୟା ଉପରେ ଆମକୁ ସାବଧାନ ରହିବାକୁ ପଡ଼ିବ, ନହେଲେ ଏଇଭଳିଆ ଅବସ୍ଥା ମଧ୍ୟ ହୋଇପାରେ। ଏବେ ବର୍ତ୍ତମାନ ଦିନକୁ 50ରୁ 100 ବ୍ୟାପୁଛନ୍ତି ବୋଲି କୁହାଯାଉଛି। ବିଏମ୍ସି ହସ୍ପିଟାଲରେ ପଞ୍ଜୀକରଣ ପାଇଁ ରୋଗୀ ହଟହଟା, ଲାଗିପାରୁନି କମ୍ପ୍ୟୁଟର କି କିଓସ୍କୋ। ତେଣୁ ପୁରୁଣା ଭୁବନେଶ୍ୱର ବିଏମ୍ସି ହସ୍ପିଟାଲ ପ୍ରତିଦିନ 1000ରୁ ଅଧିକ ରୋଗୀ ଆସୁଛନ୍ତି। ହେଲେ ସମସ୍ତେ ଭୀଷଣ ହଟାହଟି ହେଉଛନ୍ତି। ରୋଗୀଙ୍କ ପଞ୍ଜୀକରଣ ପାଇଁ ଖରା ବର୍ଷାରେ ଅଣ୍ଟା ଧରି ବାଡ଼ି ଛିଡ଼ା ହୋଇଛନ୍ତି। ରାଜଧାନୀ ବିଏମ୍ସି ଅଧୀନରେ ହସ୍ପିଟାଲରେ ଥାଇ ମଧ୍ୟ ଏଯାଏଁ ମାନୁଆଲ ଚାଲିଛି ପଞ୍ଜୀକରଣ। ଏଯାଏଁ କମ୍ପ୍ୟୁଟର ତାହା ଜଣା ନାହିଁ। ଆଉ ଏହାକୁ ନେଇ ରୋଗୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇବା ପରେ ଏହାର ପଛର କାରଣ କ'ଣ ଜଣାଇଛନ୍ତି। ପୁରୁଣା ଭୁବନେଶ୍ୱର ସମେତ ଉପକଣ୍ଠରେ ଲକ୍ଷାଧିକ ହସ୍ପିଟାଲ ଉପରେ ନିର୍ଭରଶୀଳ। ହେଲେ ଏହା ଆବଶ୍ୟକ ଭିତ୍ତିଭୂମି ନାହିଁ। ତଥ୍ୟ ଅନୁସାରେ ହସ୍ପିଟାଲରେ 41ଟି ପଦବୀ ରହିଛି, କିନ୍ତୁ ତା ମଧ୍ୟରୁ 13 ଜଣ ଡାକ୍ତର ଓ 7 ଜଣଙ୍କ ସପ୍ତାହ ଭିତରେ ରୋଗୀ ଦେଖିବାକୁ ପଡ଼ିବ ବୋଲି କୁହାଯାଇଛି। ତେବେ ବଡ଼ ଖବର, ନୂଆଦିଲ୍ଲୀରେ ନ୍ୟାସନାଲ ମିଡିଆ ସେଣ୍ଟରଠାରେ ପ୍ରଥମ ମହାକାଶ ଦିବସ ଉପଲକ୍ଷେ ଆୟୋଜିତ ସମ୍ବାଦନ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂହ କହିଛନ୍ତି ଯେ ଚନ୍ଦ୍ରାୟନ-3 ଏକ ମାଇଲଖୁଣ୍ଟ ଥିଲା। ଏହାପରେ ଚନ୍ଦ୍ରାୟନ-4 ଏବଂ 5 ଅଭିଯାନ ଆରମ୍ଭ ହେବ। 2023 ଅଗଷ୍ଟ 23ରେ ଚନ୍ଦ୍ର ଅବତରଣ କରିବାରେ ଭାରତ ଚତୁର୍ଥ ଏବଂ ଦକ୍ଷିଣ ମେରୁ ଅଞ୍ଚଳରେ ପହଞ୍ଚିବାର ଭାରତ ପ୍ରଥମ ଦେଶ ପାଲଟିଥିଲା। ଏହି ଐତିହାସିକ ସଫଳତାକୁ ସମ୍ମାନ ଜଣାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଭାବେ ଘୋଷଣା କରିଥିଲେ। ତେବେ ଅଗଷ୍ଟ 23, 2024 ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ମଣ୍ଡପରେ ଚନ୍ଦ୍ରକୁ ସ୍ପର୍ଶ କରିବା ସହିତ ଜୀବନ ଛୁଇଁବା ଏବଂ ଭାରତରେ ମହାକାଶ ଯାତ୍ରା ଶୀର୍ଷକ ବିଷୟବସ୍ତୁ ବୋଲି ଭାରତ ପ୍ରଥମ ଜାତୀୟ ମହାକାଶ ଦିବସ ପାଳନ କରୁଛି। ପତ୍ନୀଙ୍କ ମୃତ୍ୟୁ ସନ୍ଦେହଜନକ, ଜେଲରେ ସ୍ୱାମୀଙ୍କ ମଧ୍ୟ ଆତ୍ମହତ୍ୟା। ତେବେ ଏମିତି ଘଟଣା ଘଟିଛି ଓଡ଼ିଶାରେ। ପତ୍ନୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଗିରଫ ହୋଇ ଯାଇଥିବା ଜେଲରେ କେଇ ଘଣ୍ଟା ପରେ ଜେଲରେ ଆତ୍ମହତ୍ୟା କରିଛନ୍ତି ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି କେଉଁଝର ଜିଲ୍ଲାର ବଡ଼ବିଡ଼ି ଅଞ୍ଚଳରେ। ମୃତକ ଯାଜପୁର ଜିଲ୍ଲା ଭିଞ୍ଜରପୁରର ତୁଷାରକାନ୍ତ ମଲ୍ଲିକ। ଆଉ ସେ ବଡ଼ବିଲ ଓମ୍ସିରେ ସୁରକ୍ଷା କର୍ମୀ ଭାବେ କାର୍ଯ୍ୟ କରୁଥିଲେ। ଜେଲ ଯିବାର 6 ଘଣ୍ଟା ଭିତରେ ତୁଷାରକାନ୍ତ କାହିଁକି ଆତ୍ମହତ୍ୟା କଲେ ତାକୁ ନେଇ ତନାଘନା ଚାଲିଛି। 2020 ତୁଷାରକାନ୍ତ ଭୁବନେଶ୍ୱର ଆସି ସାଲେସାହିରେ ଅଜୟ କୁମାର ପଟ୍ଟନାୟକ ଏବଂ ଝିଅ ଅନୁସୂୟାଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ଭୟଙ୍କର ଏକ ପୁତ୍ର ସନ୍ତାନ ଅଛି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡେଲି ଝଗଡ଼ା ହେଉଥାଏ। ଆଉ 18 ତାରିଖ ଦିନ 11ଟା ବେଳେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଅନୁସୂୟା ଘର ଭିତରୁ କବାଟ ବନ୍ଦ କରିଥିଲେ। କିଛି ସମୟ ପରେ ତାଙ୍କ ଚିତ୍କାର ଶୁଭିଥିଲା। ତୁଷାର କବାଟ ଭାଙ୍ଗି ଦେଖିଲା ବେଳକୁ ସେ ରଶି ଲଗାଇ ଝୁଲୁଥିଲେ। ଆଉ ଏଭଳି ପରିସ୍ଥିତିରେ ସିଧା ଯାଇଥିଲେ ସ୍ୱାମୀ ଜଣକ ଥାନାକୁ। ଆଉ ଥାନାକୁ ଯିବା ପରେ ଜେଲକୁ ଯାଇଥିଲେ, ଯାହାଫଳରେ 6 ଘଣ୍ଟା ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ତେଣୁ ଏଇଭଳିଆ ପ୍ରତ୍ୟେକ ଦିନ ଦେଶ ବିଦେଶର ଖବର ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳ 5ଟାରେ ଆପଣମାନେ ଖବର ପ୍ରଥମେ ପାଇ